ଆମେ 2 ତାରିଖରୁ 8 ତାରିଖ ଭିତରେ ବିଭିନ୍ନ ଜାଗାରେ ଚଢ଼ଉ କରୁଛୁ। ଆମର କମିଶନରଙ୍କର ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡଙ୍କ ଆଦେଶ ମୁତାବକ ବିଭିନ୍ନ ଜାଗାରେ ଆମେ ଗୁଇନ୍ଦା ବିଭାଗରେ ଲକ୍ଷ୍ୟ କରି ସବୁ ଚଢ଼ଉ କରିବାର ସଫଳ ହୋଇଛୁ। ଆଜି କାଲି ଆମେ ଏଇଟାକୁ ତଦାରଖ କରି ଜାଣିଥିଲୁ ଆଉ ଇଏ ତା ଘରେ ମହୁଲ ସଞ୍ଚୟ କରି ରଖିଥିବାର ଆମେ ଖବର ପାଇଥିଲୁ। ତେଣୁ ଆମର ଶୃଙ୍ଖଳତା ନାୟକ ଇନ୍ସପେକ୍ଟର ପାନପୋଷ ରାଉରକେଲା, ମୁଁ ମୋବାଇଲ ୟୁନିଟ୍ ଆଉ ରାଉରକେଲା ନମ୍ବର 1 ନମ୍ବର 2 ସମସ୍ତ କର୍ମଚାରୀ ଆମର ଏକ୍ସାଇଜ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ମାନେ ମିଶି ଆମେ ବିସ୍ତ୍ରା ଅଞ୍ଚଳରେ ଜଣଙ୍କ ଘରୁ ନିରଜ ସାହା ବୋଲି ତା ଘରଟା ଚଢ଼ଉ କରୁଥିଲୁ। ତା ଘରୁ ଏଭବ 70 କ୍ୱିଣ୍ଟାଲରୁ ଅଧିକ ଆମେ ମହୁଲ ଜବତ କରିଛୁ। 3 ଲକ୍ଷରୁ ଏଭବ ହେବ, କିଛି କମିବନି। ଅନ୍ୟମାନେ ତାଙ୍କର ଘରର ପରିବାର ସଦସ୍ୟମାନଙ୍କ ଜ୍ଞାତସାର ଭିତରେ ଏଇଟା ହେଉଛି, କାରଣ ସେ ଘରର ମୁରବୀ ଇଏ ଇଏ ଘରେ ଇଏ ଦୋକାନ ଦେଇଛି ଏବଂ ଏହାର ମୁରବୀ ତୁଲରେ ଇଏ ବି ନିଜେ ସ୍ୱୀକାର କଲା ଯେ ମୁଁ ଏ ବେପାର କରୁଛି, ପିଲାମାନେ କରୁନାହାନ୍ତି। ତେଣୁ ୟାକୁ ହିଁ ଆମେ ଆଣିଲୁ ଆଉ। ନାଇଁ, ମହୁଲ ଉପରେ ବହୁତ ଏ ବର୍ଷ ଲାଇସେନ୍ସ କରିଛନ୍ତି, ଇଏ କେତେଜଣ ଲାଇସେନ୍ସ ନ କରିଦେ ସେମାନେ ଧରପକଡ଼ ହୋଇଛି। ଆ ପୂର୍ବରୁ ଗୋଟେ ଜଣକୁ 7 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ମାନେ ମହୁଲ ଧରା ହୋଇଥିଲା। ନାଇଁ, ଲୋକାଲରେ ଦେଉଛନ୍ତି ଏବଂ ବାହାରକୁ ସେ ସପ୍ଲାଏ କରୁଛନ୍ତି। ସେମାନେ ଲୋକାଲରୁ ସବୁ ଯେଉଁ ଗାଁ ଗହଳିର ସବୁ ଲୋକ ମହୁଲ କିଣୁଛନ୍ତି, ଏମାନଙ୍କ ଘରେ ସବୁ ଦେଇଦେଉଛନ୍ତି। ଇଏ ହାଟ ବଜାରରୁ ନେଇ ଆସୁଛନ୍ତି, ହାଟ ବଜାରରେ ରଖିଛନ୍ତି, ନିଜ ଘରେ ଷ୍ଟକ୍ ରଖୁଛନ୍ତି, ଲାଇସେନ୍ସ କରୁନାହାନ୍ତି। ତାଙ୍କୁ ଯେତେ ଯାହା ତଦାରଖ କଲେ ବି ଆମେ ଯେଉଁ ଖବର ପାଇ ସେଇଟା ଚଳୁଛୁ।